କେତେ ଦି ଭଉଣୀ ଲାଗୁଛନ୍ତି ଦେଖ ସବୁବେଳେ ଲାଗୁଛନ୍ତି ଲୁଚିକି ଦେଖିବା ହେଲା ହେଲା କ'ଣ କେମିତି ଲାଗୁଛି ଲୁଚିକି କ'ଣ ହେଲା ଡିସ୍ମା କ'ଣ ହେଇছিল କ'ଣ ପାଇଁ ପାଟି କରୁଥିଲୁ କ'ଣଟା କ'ଣ ହେଲା କ'ଣ କିଏ ତୁଷାରେ କ'ଣ ତୁତା ହଉଛି ଦେଖିଲୁ ମୁଁ ଭାଙ୍ଗିନି ମମ୍ମି ସେ ନିଜେ ଭାଙ୍ଗିଛି ଏଇଠି ଥିଲା ମୁଁ ଏଟା ଏଟା ପିନ୍ଧିଲେ ମିଷ୍ଟି କିନ୍ଦୁଛନ୍ତି ଏଟା ମିସ୍ ଦିଦି ଥିଲା ଭାଙ୍ଗି ଏ ଦୀପ୍ସିମା ଏ ଡ୍ରେସ୍ ପିନ୍ଧିଲେ ଦିଦି କି ପିଲା ଭଳିଆ ଦୁସୁଛି ୟେ ହଁ କହିବି କି ପିଲା ଭଳିଆ ଦୁସୁଛି ମାଙ୍କଡ ପିଲା ମାଙ୍କଡ ପିଲା ଏ ଏ ଏ ତାକୁ ଶୁଣ କର ପିଲା ଲୋକ ଏ ସେମିତି କରୁଥିଲା ଦାଦି ଟିକେ ଜୋର ମାରଲା ଓଳେ ଆସା ଦो ପାଠ ପଢିବ ତାର ଏ ତାକୁ ଇଂଲିଶ ପଢାଇଲୁ ପଢାଇଲି ପଢା ପଢା ନାଇଁ ତାକୁ ପଢେଇବୁ ସାନଟା ସେ ଓଡ଼ିଆ ରଖୁଛି ତୁ ଇଂଲିଶ ତାକୁ ପଢା ଏ ଝିଅ ଆସ ସେଠି ଆଉ ସେ ଲିପଷ୍ଟିକ ଫିପଷ୍ଟିକ ନାଇଁ ବନ୍ଦ କର